आफ्टरनून आपने केमती अच्छा आशा कर समस्ते बहुत भल बहुत खुशी थे। तो फ्रेंड्स मुझे ब्लॉग रे आपी कल तो नुआ घर आसलू आसला शशुर बड़ भाई भी चलीगले तो आज हूँ पिता तो पितार फ्रेंड्स आम तो सेठी नहाँ कि सान दिवर आ प्रियंका जा पिता खाई आसवे आठी सका फ्रेंड्स आज कौन करी जलखिया बनईली आज दोसा बन देती सका कहीं पिता भात न खाला जग सका कि खाया ना तो जलखिया चकुली बनईली आठ मम्मी जा तलू निम पत्र धरी आस देख निम पत्र तो भात निम पत्र पकई आम घर एवं दूर अच्छे तो सिंधि कर खाया पड़ो पिता भात कर बोर मोर आने खाऊ मुठी भात बसई फ्रेंड्स मम्मी आपण जना घर बंद बंद पड़ो बोल तो बहुत सारा जिनस खराब हो जाए जोड़ा फोपाड़ा पड़ चाहिए बहुत सारा जिनस खराब होता फोपाड़ी आ गहम चूना चूरे जाए गहम चूना चाउल चूना बेसन सब जिनसा कि मम्मी कहले मुझ बस रही कहने चल तो से जाक छानी दौरान मम्मी बस मम्मी दांड घर बस गहम हाय तो फ्रेंड्स ज़्यादा टेबल है रहा हाँ तो ऑफिस रो काम कर तो जान बस जान जान भाई ना रही तो कार फोन आसुला फ्रेंड्स रोसे जाऊँगी आपदी मानते बड़ बापा मरियार दस घिया दिन पर्यंत आम पिज रसुण हेरा किसी खाऊ ना ना तो किसी बनवाऊ ना पकाऊ ना सिंपल भात तरकारी करी मम्मी कहला आज डाली करना तरकारी करदे तो भात तरकारी करी मंजी सीझे मंजी पक तरकारी करी मिक्स तरकारी टे करी फुलकोबी टे आलू टे भजा बसईदेवी फ्रेंड्स भात गोटे थर खाऊ आज पिता दिन जे आती चकुली मानते दोसा बाट रखी राति चकुली बनई और फ्रेंड्स मुझे जना रोटी बनाऊा ये तो अलग अलग रोटी बनाऊँच जना भी चूरे थी ना एजा भी टिके मम्मी कही चल टिके खराब हो गला जना जना और जन ऑफिस तो सब ज्यादा ज्यादा मीटिंग चल था आई फ्रेंड्स मंजी टे बतरे सीझे रखी तरकारी कर भात एपट सैड बस फ्रेंड्स बाहरी बर्षा हो अरे यार बर्षा होता मुझे कहला अच्छे खरा है कि बर्षा आस सांगे सांगे पड़ेगा मम्मी बाल्किनला चूना चल भावुले कि बर्षा लगा मम्मी कह दांड घर चल बाल्किन कहले पवन आसी भल लगुला फ्रेंड्स रसन किसी पड़े तो सिंपल आ जरी दूसरा चुना जा रुटी आज
ଆମେ ଇଟିଲି ଖାଲି କରୁ ସକାଳୁ ଖାଉ ଇଟିଲେ ହଁ ନାଇଁ ଦୁଇ ପଇସା ହବ ଦୁଇ ବାଟ ରଖିଲେ ଆମ୍ବିଲି ଝିଅ ଠିକ୍ ରଖିଲି ଇଟିଲି ଯା ହଁ ଇଟିଲି କରିଦେଲେନି ବରା ତାଙ୍କେ ଭାବୁଛ ଏବେ ଇଡ଼ଲି ଖାଇବା ବୋଲି ଦିଏ ବୋ ଏବେ ଇଡ଼ଲି କରା ହେଇଛି ଆଉ କିସ ଭାତ ଭାତ ଖାଇବା ନାଇଁ ଏତେ ନିମ ପତ୍ର ଆଣିଲି ବୋଉ କିନି କରିବି ମୁଁ ଜାଣିନି ବୋଉ କରିବ ବୋଉ କିନି କରିବି ହାତ ପ୍ରାୟ ଜଳେ ଜଳା ବୋଉ ପିତା କିନି କରି ସେ ଭାତ କିନି କରି ଭାତ ଟିକେ ବସେଇ ସେ ପାଣି ଦଉଛି ଏତେ ନାଇଁ ନଥିଲା ହେଲେ ନାଇଁ କରିଦଉଛ ପିତା ହାତ ହେଲି ଏବେ ଇଡ଼ଲି କରିଛି ହେଲି ନା ଜାଣୁ ସେ ହାଇ କରନା ଆଜି ସକାଳୁ ଆଜିର ଖାଇବାରେ ଫୁଲକୋବି ଆଳୁ ଭାଜିଛି ଆଉ ମିକ୍ସ ତରକାରୀ କରିଛି ଆଉ ଟିକେ କାକୁଡି ଆମ୍ବ ଟିକେ କାଟିଛି ଆଉ ଭାତ ଇଏ ହେଉଛି ଆମର ଆଜିର ଲଞ୍ଚ ଆଉ ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହିଥିଲି ନା ଆମେ ନା ନିମ ପତ୍ର ପକେଇକିରି ନା ହଳଦୀ ଭାତ କରୁଛନ୍ତି ଖାଇବାକୁ ପିତା ଖାଉଛନ୍ତି ବୋଲି ଆଜି ବଡ଼ବାପା ଯିବାର ସେକେଣ୍ଡ ଡେ ତ ପିତା ଭାତ ଆଜି କରୁଛେ ଟିକେ ମମି ଆକ୍ଚୁଆଲି ଲାଇଟ୍ ନାହିଁ ବର୍ଷା ବାହାରି ହେଉଛି ସେଥିପାଇଁ ଲାଇଟ୍ ଫ୍ରେଣ୍ଡସ୍ ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ କରିନଥିଲି କାହିଁକିନା ଅଫିସର କାମ ବି କରିବାକୁ ଥିଲା ଆଉ ଜନ୍ ବି କରିଛନ୍ତି ଆଉ ମୁଁ ଏବେ ଜଷ୍ଟ ଉଠିଲି କାହିଁକିନା ସନ୍ଧ୍ୟା ଟାଇମ୍ ହେଲାନି ଆଉ ମମି ଏଠି ଟିକେ ନିକେ ଇଆଡ଼େ ସିଆଡ଼ା ହେଉଛନ୍ତି ମମି ଏବେ ବାଲକିନିରେ ବସିଛନ୍ତି ଏ ବାଲକିନିରେ ଠିଆ ହେଇ ଦେଖୁଛନ୍ତି ଆକ୍ଚୁଆଲି ନା ଫ୍ରେଣ୍ଡସ୍ ତଳ ଘର ନା ଦେଇନା ବାଇ ରଖୁଛନ୍ତି ବାସନଗୁଡ଼ା ଘଷିବା ପାଇଁ କିନ୍ତୁ ସିଏ ବାଇ ଏବେ ଲଗେଇନି କାଢ଼ିଦେଇଛି ତ ସିଏ ପୁରା ଦିନ ଯାହାର ବାସନ ଥାଉଛି ଗୋଟେ ଥର ଘଷୁଛି ନା ତ ମମି ତାକୁ ଦେଖିକିରି ଠିଆ ହେଇଛନ୍ତି ଆଉ ଫ୍ରେଣ୍ଡସ୍ ଖରାହେଲେ ବହୁତ ବର୍ଷା ହେଉଥିଲା ଆଉ ଏବେ ଗାଧୁଡ଼ା ଏଠି ଟିକେ ଚହଲ ଲାଗୁଛି ନା ଫ୍ରେଣ୍ଡସ୍ ଏଇଠି ପୁନରେ ଆମର ଏଇଟା ଫ୍ଲାଏଓଭର୍ଟା ଉପରେ ଯାଇଛି ନା ଆଉ ମମି ମୁଁ ଏଠି ରହିଲେ ମମି ସେଠି ଦେଉଛନ୍ତି ଇଏ ଦେଖି ଏଠି ତାଙ୍କର ନା ବାସନ ତଳେ ରଖୁଛନ୍ତି ସେ ଝିଅର ବାସନ କରୁଛନ୍ତି ନା ମମି ସେଠି ଦେଖୁଛନ୍ତି ଠିକ୍ ଅଛି ଫ୍ରେଣ୍ଡସ୍ ଏବେ ଆଉ ପୁନା ଟିକେ ନା ଫ୍ରେଣ୍ଡସ୍ କ'ଣ ହେଉଛି ଥଣ୍ଡା ବି ଲାଗୁଛି ଟିକେ ଆଉ ମମି ସେଠି ଦେଖୁଛନ୍ତି ଆଜି ନା ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିଦେଉଛି ନୂଆ ଘରୁ ଆମେ ଟିକେ ଦିନ ଦୁଇ ତିନି ଦିନ ପରେ ନୂଆ ଘରୁ ପଳାଉ ମୁଁ ଆପଣମାନଙ୍କୁ ବହୁତ ଥର କହିଛି କି ଏ ଭଡ଼ାର ଘର ଛାଡ଼ିବା ପଡ଼ିବ ଆଉ ଏ ବେସିନ୍ରୁ ନା ବାସନ ଘଷିଲା ପାଇଲେ ନା ଫ୍ରେଣ୍ଡସ୍ ଏ ବେସିନ୍ରୁ ସବୁବେଳେ ପାଣି ଆସୁଛି ମମିର ମୋର ମମି କେତେ ଦିନ ବାସନ ନେଇକିରି ବାଲକିନିରେ ବାଲ୍ତିରେ ପାଣି ନେଇକିରି ବାଲକିନିରେ ଧୋଇଛନ୍ତି ତ ବହୁତ ବୋର୍ ହେଉଛି ଆଉ ମମି ତ ଏଠି ରହିବା ଇଚ୍ଛା ନାହିଁ ନୂଆ ଘର ତାଙ୍କ ବି ଭଲ ଲାଗୁଛି ବୋଲି କହୁଛନ୍ତି ଆଉ ଏବେ ମୁଁ ବହୁତ କେତେଟା ଡାବା ଥିଲା ସବୁ ଧୁଆଧୁଇ କରିଦେଇଛି ଆଉ ଏ ଯାକ ଯେଉଁ କଚରା ଡାବା ଯାଉ ନା ଫ୍ରେଣ୍ଡସ୍ ବ୍ରେକ୍ ନେଇକିରି ଏ ଯାକ ସବୁ କାଢ଼ିଦେଇଛି କଚରାବାଲାକୁ ଦେବା ପାଇଁ ମାନେ ଭଙ୍ଗାରିବାଲାକୁ ଦେବା ପାଇଁ ଘର ସେଇଠି ଗଲା ପୂର୍ବରୁ ନା ଘରର ସାମାନ ଯେଉଁ ମାନେ ଯେଉଁ ଯାକ ଦରକାର ନାହିଁ ସେ ସାମାନ ଯାକ ମୁଁ ଫୋପାଡ଼ିଦେବାକୁ ଚାହୁଁଛି ଆଉ କେତେଟା ଜିନିଷ ଅଛି ମମି ଏ ଯାକ ସବୁ ରଖିଥିଲି ଧୋଇଦେଇଛି ଆକୁ ଶୁଖେଇ ଦେଇଯାଇକିରି ମମି ନା ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ନା ଫ୍ରେଣ୍ଡସ୍ ଦୁଇ ତିନି ମାସ ଭିତରେ
ସେଥର ଆସିଥିଲି ବି ପୋକଡ଼ା ହେଇଯାଇଥିଲା, ଏଥର ବି ଆସିଲା ବେଳେ ବହୁତ ସାରା ଜିନିଷ ଜାଇ ହେରା ସବୁ କ୍ରୀଡ଼ା ହେଇଯାଇଥିଲା। ମମି ଭୂଇଁ ଜଣ ଭାଜିକି ରଖିଛନ୍ତି। ପିତା ଦିନ ରାତିକି ଜଳଖିଆ ଖାଇବାକୁ ଗୋଟେ ଟାଇମ୍ ଭାତ ଖାଇଲୁ, ଆଉ ଏବେ ରାତିକି ନା ଫ୍ରେଣ୍ଡସ୍ ଏସିଟ୍ ଏ ଦେଖି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଏଠି ମୋ ଓଭନରେ ନା ବିରି ଯାଇ ବତରେଇକି ରଖିଦେଇଥିଲି। ମମି କହୁଥିଲେ ସକାଳେ ଫୁଲୁନି ଫୁଲୁନି କହୁଥିଲେ, କେତେ ଫୁଲି ଯାଇଛି ବିରି ଯାଇ। ମୁଁ ମମି ଦେଖୁଛି ବୋ କରିକିରି ଆହୁରି ଫୁଲି ଗଲାଣି ନାଇଁ, ଏଇଟା ପୁରା ଫୁଲି ଯାଇଛି ଫ୍ରେଣ୍ଡସ୍। ମମି ସକାଳେ ଦେଖିଲୁ ନା ବିରି ଯାଇ ଫୁଲି ନଥିଲା, ବାସନା ହଉଥିଲା ଏବେ ସେତେବେଳୁ ମାଜୁଛିଆ ସେ ନଳ ଚାଲିଛିଆ କି ଏତେ କାମ କରୁଛି ଭଡ଼ା ଗୁଡ଼ିକି ଗଡ଼ିଆ ତଳ ଘରେ ନା ବାସନ ଘଷୁଛନ୍ତି ମମିଙ୍କୁ। ମମିକି ନା ସବୁବେଳେ ପାଣିର ଟିକେ ମୂଲ୍ୟ ଅଛି, ପାଣି ପାଣି ହଉଛି ଆମ ଜୀବନ, ପାଣି ବିନା କିଏ ହେଲେ ବଞ୍ଚିପାରିବନି। କିନ୍ତୁ ବିଲ୍ଡିଂର ଲୋକମାନଙ୍କର ଟିକେ ପାଣିର ଏତାପ ନାହିଁ, ମାନେ ପାଣିର କଣ ଯେ ପାଣିକି ନା ଟିକେ କେୟାରଲେସ୍ କରୁଛନ୍ତି। ବାଇ ଆସିବ ବୋଇଲେ ନା ବର୍ତ୍ତନ ଘଷି ହଉ ବାସନ ଘଷି ହଉ ନା ସେ ପାଇପରେ ଗୋଟେ ଗୋଟେ ବର୍ତ୍ତନ ଧୋଉଛି, ସେ ପାଇପଟା ତଳେ ରଖିଦଉଛି, ଘଣ୍ଟାଟି ଚାଲୁଛି ଘଣ୍ଟାଟି। ତ ଏବେ ସେ ତଳ ଘର ନାଇଁକି ଘଣ୍ଟେ ଦେଢ଼ ଘଣ୍ଟାରେ ବାସନ ଘଷୁଛି ନା ଫ୍ରେଣ୍ଡସ୍, ଗୋଟେ ଗୋଟେ ବାସନ ଘଷୁଛି, ଆଉ ଗୋଟେ ପାଇପରେ ପାଣି ଟିକେ ଟିକେ ପକେଇକି ଆଉ ଥରେ ପାଇପଟା ତଳେ ପକଉଛି, ଆଉ ଥରେ ବାସନ ରଖୁଛି, ଆଉ ଗୋଟେ ବାସନ ଧରୁଛି, ଆଉ ଥରେ ଘଷୁଛି, ଆଉ ଥରେ ପାଣି ପକେଇ ପ୍ରେସର କୁକର। ମମି କଣ ପାଇଁ ମମି ତକିବ କଣ ପାଇଁ ହଉଛି, ମମି ଯେବେ ପ୍ରଥମ ଥର ବମ୍ବେ ଆସିଥିଲେ ତାଙ୍କ ଦେଇ ପାଣିର ଏତେ ଅଭାବ ହେଇଥିଲା ନା, ତ ତାଙ୍କେ ଏବେ ପର୍ଯ୍ୟନ୍ତ ପାଣି ଜାଦା ମିଳି ହେଲେ ମମି ବ୍ୟବହାର କରୁନି ନା। ମମି ବୋଉ ପାଣି ଆସୁଥିଲେ ହେଲେ ମମିର ପାଣି କିଚେନରେ ଦୁଇ ଗିଲାସ ପାଣିରେ ମମି ପୋଛିଦେବେ, କିନ୍ତୁ ମୋତେ ଜାଦା ପାଣି ଦରକାର ଦୁଇ ଗିଲାସ ପାଣିରେ। ତ ସେଥିପାଇଁ ସେଠି ରହି ଦେଖୁଛନ୍ତି କି ଏତେ ପାଣି ସରଉଛି, କେତେ ଲୋକ ପାଣି ମିଳୁନି, ସିଏ କେତେ ପାଣି ସରଉଛି, ଆଉ କଣ କରିପାରିବା ଫ୍ରେଣ୍ଡସ୍। କାର କେମିତି ବ୍ୟବହାର ମମି ଏଇଟା ଦେଖିଲୁ ଖୁସି ହେଇଯାଉଛେ, କହୁଛେ ମୁଁ ଇନ୍ଦିଆର ଦେଖିନଥିଲି, ଏଇଟା ମୁଁ ତ ଆପଣଙ୍କୁ କହିଥିଲି ମୋ ସାଙ୍ଗ ଦେଇଥିଲା ଲି ପାଣି ଫୁଟିଲାନି ପଡେ। ମୁଁ ଚଣା ଆଳୁ ତରକାରୀ ବସେଇଛି, ଆଉ ସେପଟେ ସିଟି ଆଉଛି ଇଡ଼ଲି ବସେଇଛି, ଆଉ ମମି ଏଠି ପହଞ୍ଚିଲା ନାହିଁ। ତା ସାରେ ଉପରକୁ ଫୁଟି ଦିଅ, ମୋତେ ଏମିତି ସାଉଣ୍ଡ ଆଇଲେ ତ ବିଜାନ ହେଉଛି। ଆଉ ଆମର ଇଡ଼ଲି ହେଇଗଲା, ଆଉ ଏଠି ତରକାରୀ ବସିଛି, ବୋଉ ବେଶୀ କହଳ ହେଇଯାଇଛି, ଏଇଟା ନା କୁକରଟାରେ ଗୋଟେ ସିଟି ହେଉଛି ଆଉ ଇଡ଼ଲି ହେଇଯାଉଛି ଆଉ ଫଟାଫଟ ହେଇଯାଉଛି। ଆଉ ବିରି ଆପଣମାନଙ୍କୁ ମୁଁ କେତେ ଥର କହିଛି, ବିରି ଚାଉଳ ବତରଉଥିଲେ ଗୋଟେ କଟୋରୀ ବିରି ନେଲେ ଦୁଇ ଗିଲାସ ଚାଉଳ ନିଅନ୍ତୁ, ସବୁଠୁ ଭଲ ହେଉଛି। ବୋଉ ଏଠି ଇଲି ଯାହାର ନାଗୁନି ହେଲେ ଭଲ ନା, ତେଲ ଗୋଳେଇ ନାଗୁନି ହେଲେ ନାଇଁ, ତେଲ ଗୋଳେଇବାକୁ ତ ନାହିଁ, ଆଉ ମୁଁ ଗୋଳଉନୁ କହଣ ହେଇଯାଇଛି ଜାଦା ଟିକେ ଗୋଳେଇଲୁ, ତୋର ଗୋଳେଇଲା କିଛି ନାଗଦା ନାହିଁ। ଆଉ ଘୋଡ଼େଇ ପ୍ରେସର ଗୁରହଳିଆ, ଆଉ ମୁଁ ବୋଲି ବାହାରି ପଡ଼ିଗଲି, ଜଳୁଛି ନା ନାଇଁ ନାଇଁ, ଥଣ୍ଡା ହେଇଛି ବୋଲି ପକେଇ ଦେଇଥିଲି ବୋଉ, କିଛି ଦିନ ଭାନି ଏଇଟା ପ୍ରେସର କୁକର ହେଲେ ନା ସେଇଥିରୁ ଏତା ହେଇଯାଉଛି, ରଖିଦେ ଆଉ ଆଉ ପାଣି ଦେବୁନି ନାଇଁ, ଆଉ ତଖନ ତ ହେଇଯାଉଛି ଆଉ।
ମିନ୍ଦୁ ଢେର ଲାଗୁନି ନାଇଁଲେ ମିନ୍ଦୁ ଦେଖିନି ଆଗା ବସ ମିଳିଥିଲା କେ ବସ ଲଗେଇ ଦଉନୁ फ्रेंड्स आज रातिर खाइबारे टिके देखे दोची खाली ब्लॉग एंडिंग करनी जे तो फ्रेंड्स आज तरकारी बनई थी सकाळे भी मंजी तरकारी आउ इडली बनाई छी मत तीन ना दियो ए चकुलला दियो मते ना ने दम भल लाउ छी यम्मी यम्मी मैं साय चना मंजी तरकारी स्वाद।